ଆଜି ଭାବିଛୁ କାଳିଆ ସାରଙ୍କର ପରିକ୍ରମା କରିବୁ, ମନ୍ଦିର ପରିକ୍ରମା କରିବୁ, ଆଉ ଆପଣ ଆମ ସହିତ ସଂଯୋଗ ରୁହନ୍ତୁ, ଆପଣ ଆମ ସହିତ ପଛରେ ରୁହନ୍ତୁ, ଯେକି ମହାପ୍ରଭୁଙ୍କର ଆଜି ନୂତନ ବର୍ଷରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବା ଆଉ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ସେୟାର ସବସ୍କ୍ରାଇବର ଯେମିତି ହେଲେ କରନ୍ତୁ, କାହିଁକି ନା ଆପଣଙ୍କର ଏକ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ ସବସ୍କ୍ରାଇବର ଆମକୁ ପ୍ରେରଣା ଦିଏ କି ମହାପ୍ରଭୁଙ୍କର ଭିଡ଼ିଓ କରିବା ପାଇଁ, ମହାପ୍ରଭୁଙ୍କ ବିଷୟରେ ଗୁଣନାମ ଗାଇବା ପାଇଁକା, ତେଣୁକରି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁକା ଆହୁରି ପ୍ରେରଣା ଅଧିକ ଦେଇଥାଏ।